ସ୍ମୃତିରେ ପ୍ରଫେସର ସୁନୀଲକାନ୍ତ ବେହେରା। କେବଳ ସେ ଜଣେ ପ୍ରଫେସର ନଥିଲେ, ଥିଲେ ଗୋଟିଏ ଅନୁଷ୍ଠାନ। ତାଙ୍କ ଆବର୍ତ୍ତମାନରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସାମ୍ବାଦିକତା ଓ ଗଣଯୋଗାଯୋଗ କ୍ଷେତ୍ରରେ ସେ ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରିଥିଲେ। ହେଲେ ଆବର୍ତ୍ତମାନରେ ଆଜି ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସୁନୀଲ ସାର୍ଙ୍କ ବିୟୋଗକୁ ଆଜକୁ ବାର ଦିନ ବିତିଗଲାଣି। ତାଙ୍କର ପ୍ରତ୍ୟେକଟି ସ୍ମୃତି କିନ୍ତୁ ମାନସ ପଟଳ ଜଳଜଳ ହୋଇ ଦୃଶ୍ୟମାନ ହେଉଛି। ମନେ ପକାଇଛନ୍ତି ଅନେକ ସାମ୍ବାଦିକ, ଛାତ୍ରଛାତ୍ରୀ ଓ ସହକର୍ମୀ। ସୁନୀଲ ସାର୍ ବୋଲି ଆମେ କହୁଛି ନା, ସାର୍ କେବେ ସୁନୀଲ ସାର୍ ଭଳିଆ ରହୁନଥିଲେ। ସୁନୀଲ ସାର୍ ହେଉଛନ୍ତି ଜଣେ ଛାତ୍ରବତ୍ସଳ ଅଧ୍ୟାପକ, ଛାତ୍ରମାନଙ୍କର ସାଙ୍ଗ ଥିଲେ ସେ। ସୁନୀଲ ସାର୍ ହେଉଛନ୍ତି ଗୋଟେ ଅବ୍ୟକ୍ତ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିଙ୍କୁ ବ୍ୟକ୍ତ କରିହେବ ନାହିଁ। କିଏ ଡାଏସ ଉପରେ ଲୁହ ଛରାଇ ତାଙ୍କୁ ମନେ ପକାଉଛନ୍ତି ତ କିଏ ତାଙ୍କ ସହ ବିତେଇଥିବା ପ୍ରତ୍ୟେକଟି ସ୍ମୃତିକୁ ମନେ ପକାଉଛି। ଶହ ଶହ ସାମ୍ବାଦିକ ଗଢ଼ିଥିବା ମଣିଷଟି ଆଜି ଚିରନିଦ୍ରାରେ, ସେଥିପାଇଁ ପ୍ରଫେସରଙ୍କୁ ଝୁରୁଛି ସାରା ସାମ୍ବାଦିକ ଜଗତ, ବିଭିନ୍ନ ଅନୁଷ୍ଠାନ। ଦୁର୍ବଳ କୃତ୍ୟର ଦ୍ୱାଦଶ ଦିନରେ ପାଳନ ହୋଇଛି ଦ୍ୱାଦଶ ସଭା ବା ସ୍ମୃତି ସଭା। ଆଜି ବ୍ରହ୍ମପୁର ସ୍ଥିତ ଉତ୍କଳାଶ୍ରମ ପରିସରରେ ସୁନୀଲ ସାର୍ଙ୍କର ସହକର୍ମୀ ଏବଂ ତାଙ୍କର ଛାତ୍ରଛାତ୍ରୀ ଏବଂ ଏଠାର ଯେଉଁ ସ୍ଥାନୀୟ ମିଡ଼ିଆ ସମସ୍ତେ ଉପସ୍ଥିତ ଥିଲେ। ସ୍ମୃତିଚାରଣ କରାଗଲା ଦ୍ୱାଦଶା ଉପଲକ୍ଷେ, ଏବଂ ତାଙ୍କର ବ୍ୟକ୍ତିତ୍ୱର ଯେଉଁ ସବୁ ଅନୁକରଣୀୟ ଦିଗ ଅଛି ସେ ଉପରେ ଆଲୋକପାତ କରାଗଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ପ୍ରଫେସର ସୁନୀଲକାନ୍ତ ବେହେରାଙ୍କ ମର ଶରୀରକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜକୁ ହସ୍ତାନ୍ତର କରାଯାଇଛି। ମୃତ୍ୟୁର ଦୁଇ ମାସ ପୂର୍ବେ ପ୍ରଫେସର ବେହେରା ଗବେଷଣା ପାଇଁ ଅଙ୍ଗଦାନ କରିବାକୁ ଇଚ୍ଛାପତ୍ର ସ୍ୱାକ୍ଷର କରିଥିଲେ। ଜୀବନସାରା ଶିକ୍ଷା ଦେଇଥିବା ସୁନୀଲ ସାର୍ଙ୍କ ନିର୍ଜୀବ ଦେହ ଆଜି ବି ପାଠ ପଢ଼ାଇବାକୁ ପ୍ରସ୍ତୁତ। ସେ ତ କେବଳ ଜଣେ ପ୍ରଫେସର, ଅଧ୍ୟାପକ ବା ଶିକ୍ଷକ ନଥିଲେ, ସେ ନିଜେ ଗୋଟେ ଅନୁଷ୍ଠାନ ଥିଲେ। ସେ ଯେତେବେଳେ ଯେଉଁଠିକି ଯାଇଛନ୍ତି ସେଠି ସେ ସାମ୍ବାଦିକ ତିଆରି କରିକରି ଯାଇଛନ୍ତି। ସେ କେବଳ ବହି ପାଠ ପଢ଼ାଉନଥିଲେ, ଏକ ବୈଷୟିକ ସ୍ଥିତିରେ ବର୍ତ୍ତମାନ ସାମ୍ବାଦିକତାର ଆବଶ୍ୟକତା କ'ଣ ଅଛି ଏବଂ ଦି ମୋଡ୍ ଅଫ୍ ଜର୍ଣ୍ଣାଲିଜମ୍ ଉପରେ ସେ ବହୁତ କାମ କରୁଥିଲେ। ମୃତ୍ୟୁ ବେଳକୁ ସ୍ୱର୍ଗତ ବେହେରାଙ୍କୁ 67 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ପ୍ରଫେସର ବେହେରା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଗଣଯୋଗାଯୋଗ ବିଭାଗରେ ଦୀର୍ଘ ବର୍ଷ ଅଧ୍ୟାପନା କରିବା ପରେ 2015 ମସିହାରେ ଅବସର ଗ୍ରହଣ କରିଥିଲେ। ପରେ ଆସାମସ୍ଥିତ ତେଜପୁର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଗଣଯୋଗାଯୋଗ ବିଭାଗର ଡିନ୍ ଭାବରେ ଯୋଗ ଦେଇଥିଲେ। ଗତବର୍ଷ ସେଠାରୁ ଅବସର ଗ୍ରହଣ କରି କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭିଜିଟିଂ ପ୍ରଫେସର ଭାବରେ କାର୍ଯ୍ୟ କରୁଥିଲେ। ସୁନୀଲ ବାବୁ ତାଙ୍କର ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା ସମୟରେ ଜଣେ ଛାତ୍ରବତ୍ସଳ ଏବଂ ଉଚ୍ଚକୋଟୀର ପ୍ରଫେସର ରୂପେ ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇପାରିଥିଲେ। ବିଶ୍ୱବିଦ୍ୟାଳୟର ବିଭିନ୍ନ ସ୍ତରରେ ଯେଉଁ ଦାୟିତ୍ୱ ତାଙ୍କୁ ଯେତେବେଳେ ଦିଆଯାଇଛି ତାହା ସୁଚାରୁ ରୂପେ ପାଳନ କରିଛନ୍ତି। ଜଣେ ଆଦର୍ଶ ଶିକ୍ଷକ ରୂପେ ଜୀବନବ୍ୟାପୀ ମଣିଷ ତିଆରି କାରଖାନାରେ ନିଜର ପ୍ରତ୍ୟେକ ବିଦ୍ୟାର୍ଥୀମାନଙ୍କୁ ଜଣେ ଆଦର୍ଶ ନାଗରିକ ଭାବରେ ଗଢ଼ିବାକୁ ନିଜକୁ ଉତ୍ସର୍ଗୀକୃତ କରିଥିବା ପ୍ରଫେସର ସୁନୀଲକାନ୍ତ ବେହେରା ଅପେରା ରାଇଜକୁ ଫେରିଛନ୍ତି ସତ, କିନ୍ତୁ ଶେଷରେ ଆମେ ଏହା ହିଁ କହିବା, ଅମର ରହିବେ ଆମର ସୁନୀଲ ସାର୍। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।